जगन्नाथ उपांत प्रहरी श्रीजुक्त पूर्णचंद्र महापात्र द्वारा प्रथम प्रकाशित पुस्तक जहाँ होछि इतिहास पृष्ठभूमि रे पारଳାର परीक्षा मठ और जाति प्राण अपना परीक्षा। ଏହି ପୁସ୍ତକରେ ମୁଁ ଆମ ପାରଳା ଖେମୁଣ୍ଡିର ସର୍ବପ୍ରଥମ ମଠ ବିଷୟରେ ଖୋଜି ପାଇଛି। ଚାଲନ୍ତୁ ମିଶିକି ଦର୍ଶନ କରିବା। ଆଜି ଅସ୍ତମିତ ସୂର୍ଯ୍ୟଙ୍କ ସହ ମୁଁ ପହଞ୍ଚିଥିଲି ପାରଳାର ଇତିହାସ ବହନ କରିଥିବା ଏହି ପୁରାତନ ମଠରେ। ଲାଗୁଥାଏ ସତେ ଯେଭଳି ଏ ମନ୍ଦିର ନିଜ ଭିତରେ ଚାପି ରଖିଛି ଅନେକ କଥା। ଏହି ମଠର ପ୍ରତ୍ୟେକ ପ୍ରସ୍ତ ଅବ୍ୟକ୍ତ ଭାଷାରେ ମୋତେ କହିଯାଉଥିଲେ ରାମାୟଣ ଓ ଶ୍ରୀକୃଷ୍ଣଙ୍କ ଗାଥା। ଏହି ମନ୍ଦିର ନିର୍ମାଣ କରିଥିଲେ ପ୍ରତାପରୁଦ୍ର ଗଜପତି ନାରାୟଣ ଦେବ, ଯିଏ ଥିଲେ ଶ୍ରୀ ସମ୍ପ୍ରଦାୟ ଅଧୀନସ୍ଥ ରାମାନନ୍ଦପନ୍ଥୀ ବୈଷ୍ଣବ। ନିଜ ଗୁରୁପୀଠ ସଦାରାମ ମଠ ନିର୍ମାଣ କରିବା ସହ ସେ ମହେନ୍ଦ୍ର ତନୟାର ଅପର ପାର୍ଶ୍ୱରେ ଆନ୍ଧ୍ର ଅନ୍ତର୍ଗତ ଚାଙ୍ଗୁଡ଼ି ଶାସନରେ ବାଲାଜୀ ମନ୍ଦିର ନିର୍ମାଣ କରିଥିଲେ। ବର୍ତ୍ତମାନ ପାରଳା ଖେମୁଣ୍ଡିସ୍ଥ ସଦାରାମ ମଠରେ ଯେଉଁ କାରୁକାର୍ଯ୍ୟପୂର୍ଣ୍ଣ ମନ୍ଦିରଟି ଅଛି ତାହାର ନିର୍ମାଣ ବହୁ ବିଳମ୍ବରେ ହୋଇ ସେଥିର ପ୍ରତିଷ୍ଠା ହୋମ ଆଦି କାର୍ଯ୍ୟ ମାର୍ଚ୍ଚ 4 ତାରିଖ 1928 ମସିହାରେ ଅନୁଷ୍ଠିତ ହୋଇଥିବା ଆପନା ପରୀକ୍ଷାଙ୍କ ଦିନଲିପିରେ ଲିପିବଦ୍ଧ ଭାବେ ରହିଅଛି। ସମ୍ଭବତଃ ପାରଳା ରାଜ୍ୟରେ ଉପଯୁକ୍ତ 2ଟି ମଠ ପ୍ରଥମ ବୈଷ୍ଣବୀୟ ପୀଠ, କାରଣ ପରମ୍ପରା ଅନୁସାରେ ଖେମୁଣ୍ଡିର ଗଙ୍ଗବଂଶୀ ରାଜାମାନେ ସେମାନଙ୍କ ଇଷ୍ଟ ଦେବତା ଭାବେ ମାଣିକେଶ୍ୱରୀଙ୍କୁ ପୂଜା କରୁଥିଲେ। ଏଭଳିକି ପାରଳା ଖେମୁଣ୍ଡିରେ ଜଗନ୍ନାଥ ନାରାୟଣ ଦେବ ଦ୍ୱିତୀୟଙ୍କ ଶାସନ ଆରମ୍ଭ ହେବା ପୂର୍ବରୁ ସେଠାରେ ଜଗନ୍ନାଥ ମନ୍ଦିର ମଧ୍ୟ ନଥିଲା। ତତ୍କାଳୀନ ସାମାଜିକ ଓ ରାଜନୈତିକ ବ୍ୟବସ୍ଥାରେ ରାଜାନୁଗତ ଧର୍ମ ଥିଲା, ତେଣୁ ରାଜା ବୈଷ୍ଣବ ନ ହେବା ଯାଏଁ ତାଙ୍କ ରାଜ୍ୟରେ ବୈଷ୍ଣବ ମଠ ପ୍ରତିଷ୍ଠା ହେବା ଅସମ୍ଭବ ଥିଲା। ସଦାରାମ ମଠ ପାରଳା ଖେମୁଣ୍ଡିର ପ୍ରଥମ ମଠ। ଏହାର ସମକାଳୀନ ଅନ୍ୟ ମଠଗୁଡ଼ିକ ହେଲା ଚାଙ୍ଗୁଡ଼ିର ବାଲାଜୀ ମଠ ଓ ପାରଳା ଖେମୁଣ୍ଡିର ଦେବୀ ମଠ। ଆଜି ହେଉନି ଏଠାରେ ଭକ୍ତଙ୍କ ସମାଗମ, ଶୁଣାଯାଉନି ସେହି ଭକ୍ତଙ୍କ ମଧୁର ସଂକୀର୍ତ୍ତନ ଓ କରତାଳର ଧ୍ୱନି। ତଥାପି ଆଜି ଏ ମଠ ଗର୍ବର ସହ ନିଜ ଗୌରବ ଇତିହାସ ଛିଡ଼ା ହୋଇଛି ଏବଂ କାଳିଆ ପଲକବିହୀନ ନେତ୍ରରେ ଅପେକ୍ଷା କରିଛି କାଳି ମୋର କିଏ ଭକ୍ତ ଆସି।